ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଓଡ଼ିଆ ଲଭ୍ ଲେଟର୍ସକୁ ପୁଣି ଥରେ ସ୍ୱାଗତ ଫ୍ରେଣ୍ଡ। ଆଜି ଗୋଟେ ବଢ଼ିଆ ଟପିକ୍ରେ ଆମେ କଥା ହେବା। ଟପିକ୍ର ଫେକ୍ଟଟା ହେଉଛି ମରିଯିବ କିନ୍ତୁ କାହା କତିର ଭଲ ପାଇବାର ଭିକ ମାଗିବନି। ଫ୍ରେଣ୍ଡ, ଆଜି ଗୋଟେ ଏଇ ବିଷୟରେ ତୁମକୁ କ୍ଲାରିଟି ଦେଖାଇବି ଯେଉଁଟାକି ତୁମେ ଜାଣିପାରିବ। ଯଦି ମରିଯାଉଛ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭଲ ପାଇବାର ଭିକ କାହା କତିର ମାଗିବନି। ଯଦି ଫ୍ରେଣ୍ଡ କାହାକୁ ଭଲ ପାଇବାର ଭିକ ମାଗୁଛ ନା, ତୁମ ଯେଉଁ ସେଲ୍ଫ ରେସ୍ପେକ୍ଟ କଲି ଜିନିଷ ଗୋଟେ ଅଛି, ସେଇଟାକୁ ତୁମେ ତା ଆଗରେ ଜୀବନସାରା ତାକୁ ହରାଇ ଦେଉଛ, ଯେଉଁଟାକି ସେ ଜୀବନସାରା ତୁମକୁ ଖାତିର କରିବନି। ଫ୍ରେଣ୍ଡ, ତୁମେ ହୁଏତ ତାକୁ ଆଜି ତାକୁ ଭିକ ମାଗିକି ତୁମେ ସେଇଟା ତା କତିରୁ ନେଇଆସିଲ, କିନ୍ତୁ ତାପରେ ତୁମ ଜୀବନସାରା ତୁମ ଲାଇଫ୍ ସାରା ସେ ତୁମକୁ ନଚେଇବ। ତ ଫ୍ରେଣ୍ଡ, ଗୋଟେ କଥା ମନେ ରଖିଥାଅ, କେବେ ବି କିଛି ବି ହେଇଯାଉ, ତୁମ ସେଲ୍ଫ ରେସ୍ପେକ୍ଟକୁ କେବେ ହରାଇବନି, ତା ସହିତ କାହାକୁ ଭଲ ପାଇବାର ଭିକ ମାଗିବନି। ଫ୍ରେଣ୍ଡ, ଇଏ ହେଉଛି ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଗୋଟେ ହେଉଛି ଡିପ୍ରେସନ୍ ଭିତରକୁ ଯିବା, ଯେଉଁଟାକି ଗୋଟେ ଫ୍ରେଣ୍ଡ ନୋଟିସ୍ କରିବ। ଯଦି ତୁମେ କାହା କଥା ବେଶୀ ଭାବୁଛ, ଯେଉଁଟାକି ତାକୁ କଲ୍ କରୁଛ, ତାକୁ ମେସେଜ୍ କରୁଛ, ତୁମେ ଭାବୁଛ ସବୁବେଳେ ଯେ ହଁ ସିଏ ଏବେ ରିପ୍ଲେ କରିବ, ହଁ ଏବେ ସେ କଲ୍ ରିସିଭ୍ କରିବ, ସିଏ ତୁମ ସହିତ କଥା ହେବ, ଯେଉଁଟା ତୁମେ ଭାବୁଛ, ସେଇଟା ଯଦି ନ ହେଉଛି ତାହେଲେ ତୁମେ ଦେଖିବ ନିଶ୍ଚିତ ତୁମେ ଡିପ୍ରେସନ୍ ଭିତରକୁ ଯିବ, ଯେଉଁଟାକି ଧୀରେ ଧୀରେ ଡିପ୍ ଡିପ୍ରେସନ୍କୁ ଯିବ, ଯେଉଁଟାକି ତୁମ ଲାଇଫ୍ ସ୍ପଏଲ୍ ହୋଇଯିବ। ତାପରେ ତୁମେ କିଛି ବି ପାଇବନି, ଯେଉଁଟାକି ସିଏ ବି ତୁମ ପାଖକୁ ଆସିବନି, ଆଉ ତାପରେ ତୁମେ ବି ତୁମ ଲାଇଫ୍ର ଯେଉଁଟାକି ସବୁକିଛି ହରାଇ ଦେଇଥିବ। ତ ଫ୍ରେଣ୍ଡ, ଗୋଟେ କଥା ସବୁବେଳେ ମନେ ରଖିଥାଅ, ଯେବେ ବି ଯେଉଁ ଝିଅ ପାଇଁ ତୁମେ ମାନେ ଭିକ ମାଗୁଛ, ତାକୁ ତୁମେ ଲାଇଫ୍ ପାର୍ଟନର୍ କରିବା ପାଇଁ ମାଗୁଛ ନା, ତାକୁ ତୁମ ଭଲ ପାଇବାଟା ଚାହୁଁଛ, କ'ଣ ତୁମ ଲାଇଫ୍ରେ ସେ ପାର୍ଟନର୍ ହେବା ପାଇଁ ଚାହୁଁଛ, ତ ଫ୍ରେଣ୍ଡ ସେ ଜୀବନସାରା ତୁମ ସହିତ କେମିତି ରହିବ, ଯେଉଁଟାକି ତୁମେ ଭିକ ମାଗିକି ତା କତିରୁ ଲଭ୍ଟା ପାଇଛ, ସେ ତୁମକୁ ଜୀବନସାରା ହଇରାଣ କରିବ, ଆଉ ତୁମେ ଜୀବନସାରା ଖୁସିରେ ରହିପାରିବ ନାହିଁ। ଫ୍ରେଣ୍ଡସ୍, ମୁଁ ନିଜେ ନୋଟିସ୍ କରିଛି ଯେଉଁଟାକି ବହୁତ ଝିଅ ଆଟିଟ୍ୟୁଡ଼୍ ଦେଖାଇଥାନ୍ତି, ସେ ବହୁତ ଅଧିକ ଆଟିଟ୍ୟୁଡ଼୍ ଦେଖାଇଥାନ୍ତି, ତାଙ୍କ ଗ୍ରାଭିଟି ମେଣ୍ଟେନାନ୍ସ କରନ୍ତି। କିନ୍ତୁ ଫ୍ରେଣ୍ଡ, ଆମେ ପୁଅମାନଙ୍କର ଗୋଟେ ପ୍ରୋବ୍ଲେମ୍ ଆମର କ'ଣ ନା, ଆମେ ସେଇଟା ଦେଖାଇ ପାରନ୍ତିନି, ଆମେ ସବୁବେଳେ ଭଲ ପାଇବା ଦେଖିବାକୁ ଚେଷ୍ଟା କରନ୍ତି, ଆଉ ଆମେ ଭଲ ପାଇବା ଚାହିଁଥାନ୍ତି, ଆମେ ସେଇଥିପାଇଁ ଭଲ ପାଇବାଟା ଅଧିକରୁ ଅଧିକ ଆମେ ଝିଅଙ୍କ ପ୍ରତି ଦେଖାଇଥାନ୍ତି, ଯେଉଁଟାକି ଫ୍ରେଣ୍ଡ ବହୁତ ଭୁଲ। ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମେ ବି ତୁମ ଏକ୍ସପେକ୍ଟଟାକୁ ତୁମେ ପାଅ, ଯେମିତି ତୁମ ଝିଅ ତୁମକୁ ସେତିକି ଭଲ ପାଇବା ଦରକାର, ସେତିକି ତୁମକୁ ପସନ୍ଦ କରିବା ଦରକାର, ତାହେଲେ ଫ୍ରେଣ୍ଡ ତୁମ ଲାଇଫ୍ରେ ସକ୍ସେସ୍ ହେବ। ଲଭ୍ ଲାଇଫ୍ରେ ସକ୍ସେସ୍ ହୋଇପାରିବ, ତୁମ ଲଭ୍ ମାନେ ମ୍ୟାରେଜ୍ ଲାଇଫ୍ ବି ତୁମର ଭଲ ହୋଇଯିବ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ରେ ନିଶ୍ଚୟ ଜଣାଇବ।